ଯେ ଆମର କୁଆଖାଇ ନଦୀବାଲି ଯୋଉ ଶୈରାତ ଉତ୍ସବ ନିଲାମ କରାଯାଇଥିଲା ସେ ନିଲାମରେ ମିତବ୍ୟୟଟା ଯୋଉଟା ରହିଛି ତାର ଯୋଉଟା ଆଇନ ଅନୁଯାୟୀ ହବା କଥା ତାକୁ ବେଆଇନ ଭାବରେ କରାଯାଉଛି ଯେ ଏଇଥିପାଇଁ କି ଯେ ଯେଉଁ ଘାଟକୁ 16,800 କ୍ୟୁବିକ୍ ମିଟରର ଯୋଉ MGQ ତାଙ୍କୁ କରିଥିଲେ କ'ଣ ଟେଣ୍ଡର କରିଥିଲେ କିନ୍ତୁ ତାପରେ ସେମାନେ ଇସିଟାକୁ 9,800ରେ ଗୋଟେ ଇସି ଦେଇଛନ୍ତି ଇସ୍ୟୁ କରିଛନ୍ତି। ଏଇଟା 22 ଜୁଲାଇ 2022ରୁ ଏଗ୍ରିମେଣ୍ଟ ଥିଲା କିନ୍ତୁ ଘାଟ ବର୍ତ୍ତମାନ ସେ ତାଙ୍କର ଏବେ ଚଲାଉଛନ୍ତି ପଇସା ଡିପୋଜିଟ୍ କରିଛନ୍ତି ତାଙ୍କୁ ଟିପି ବି ମିଳିଛି ଚଲେଇବା ପାଇଁ ଆମ ଯାହା ଜାଣିବାକୁ ପାଇଲୁ ମାଇନ୍ସ କିନ୍ତୁ ଆମେ ଦେଖିଲୁ ଏଠି ଯୋଉ ଗାଡି ଗୁଡ଼ିକ ଯାଉଛି ସେ ଗାଡି ଗୁଡ଼ିକ କାହାରି ଟିପି ନାହିଁ ବିନା ଟିପିରେ ସବୁ ଗାଡି ଯାଉଛି। ଏ ସମ୍ପର୍କରେ ଆମେ ଗତକାଲି ଯାଇ ମାଇନ୍ସ ଅଫିସ କି ଯାଇଥିଲୁ। ମାଇନ୍ସ ଅଫିସରେ ଆମର ଥିବା ମାଇନ୍ସ ଅଫିସର ସମ୍ବିତ ସାହୁ କଟକ ତାଙ୍କ ସହିତ କଥା ହେଲୁ କିନ୍ତୁ କଥା ହେଲା ପରେ ଯାହା ଜାଣିଲୁ ଯେ ତାଙ୍କର କହିବା କଥା ହଉଛି ଯେ ସେମାନେ କ'ଣ ସବୁ ଇଏକୁ ଟିପି ଦେଇପାରିବେ ମାନେ ଦେଇପାରିବେ ନାହିଁ ମାନେ ଆମେ ଯେତେବେଳେ ପଚାର ଦେଇପାରିବେ ନା କେମିତି ଦେଇହବ ସବୁ ଇଏରେ କ'ଣ ଦେଇହବ ମୁଁ କହିଲି ତାହେଲେ ଆପଣ ତାହେଲେ ଇନସିଷ୍ଟ କରୁଛନ୍ତି ଲୋକ ଚୋରି କରିବା ପାଇଁ ବାଲି ମାଫିଆ ମାନଙ୍କ ପାଇଁ। ଏଇଭଳି ଭାବରେ ଯେତେବେଳେ କାଲି ରାତିରେ ସମସ୍ତ ଗ୍ରାମବାସୀ ପ୍ରତାପନଗର ଗ୍ରାମବାସୀ ଏ କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ ଏବଂ ବିରୋଧ କରିକି ସେମାନେ ଘାଟରେ ପୁନର୍ବାର ଆସିକି ଯେତେବେଳେ ଚେକ୍ କଲେ ଯେ ପ୍ରକୃତରେ ଗାଡିରେ ଟିପି ନାହିଁ ସେଥିପାଇଁ ମଧ୍ୟ ମାଇନ୍ସ ଅଫିସରକୁ ଆମେ ପୁଣି ଥରେ ଅବଗତ କରିଲୁ ରାତିରେ 1:30 ରାତିରେ ଆମେ ତାଙ୍କୁ ଅବଗତ କରିଲୁ। ସେ ଫୋନ ଉଠେଇଲେ ନାହିଁ ତାପରେ ପୁଣି ଫୋନ ଉଠେଇଲେ କହିଲେ ଏ ସମ୍ପର୍କରେ ମୁଁ ଜାଣିଲି ଆଉ ଆପଣମାନେ ଟିକେ ଥାନାକୁ ଇନଫର୍ମେସନ କରନ୍ତୁ। ଆମେ କହିଲେ ଆପଣ ଥାନାକୁ ନା ନାଇଁ ଆପଣ ମାନେ ଥାନାକୁ କହୁଛୁ ଆମେ ସବୁ ଥାନାକୁ ଜଣେଇଲୁ ଥାନାର ଆଇଆଇସି ଜଣେଇଲୁ ଆଇଆଇସି ଜଣେଇବା ପରେ ଆଇଆଇସି କହିଲେ ଯେ ଆଜ୍ଞା ଯଦି ମାଇନ୍ସ ବାଲା ଆମକୁ କହିବେ ସିନା ଆମେ ଯିବୁ ମାଇନ୍ସ ବାଲା ନ କହିଲେ ଆମେ ସେଠି କେମିତି ଯାଇକି ଇଏ କରିବୁ ଆପଣ ମାନେ କାହିଁକି ସେଠି ଗାଡି ଅଟକାଉଛନ୍ତି ଆପଣମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ କହିଲି ଆମେ ତ ଗାଡି ଅଟକେଇକି ତ ଆମେ କାହାକୁ ବେଆଇନ କାମ କରୁନୁ ଏଠି ଗାଡି ଯୋଉ ଅଟକା ଯାଇଛି ଆମେ ଟିପି ଦେଖୁଛୁ ଗାଁ ବାଲା ଆମେ ଦେଖୁଛୁ ପ୍ରକୃତ ରାଜସ୍ୱ ଜାଗାକୁ ଯାଉଛି କି ନ ଯାଉଛି। ସରକାର ବାଲିଘାଟ ଚଲାନ୍ତୁ ସରକାର ରାଜସ୍ୱ ବଢାନ୍ତୁ ସରକାର ପଇସା ନିଅନ୍ତୁ ଏଥିରେ ଗାଁ ବାଲାଙ୍କର କୌଣସି ଆପତ୍ତି ଅଭିଯୋଗ ନାହିଁ କିନ୍ତୁ ବାଲି ଚୋରି ନ ହଉ ରାଜସ୍ୱ ଚୋରି ନ ହଉ ସେ ସମ୍ପର୍କରେ ଜନସାଧାରଣଙ୍କର ସ୍ୱର ଉଠିଛି। ଏଥିପାଇଁ କି ଆମେ ଅବଗତ କରୁଛୁ ରାଜ୍ୟ ସରକାରଙ୍କୁ ଏହା ଉପରେ ଦୃଷ୍ଟି ଦେବା ପାଇଁ ଯେ ବାଲି ମାଫିଆ ମାନଙ୍କର ଯେଉଁ ଦୌରାତ୍ମ୍ୟ ବର୍ତ୍ତମାନ ପ୍ରତାପନଗରୀ ଅଞ୍ଚଳରେ ବଢି ଯାଇଛି ଆକୁ ବନ୍ଦ କରାଯାଉ। କୌଣସି ପ୍ରକାର ଏ ଘାଟରେ ଯେମାନେ ଅଥେଣ୍ଟିକ କହିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ମାଇନ୍ ପ୍ଲାନିଂ ତାପରେ ହେଇନାହିଁ ନା ମାଇନ୍ର ଡିମାର୍ସନ ଅଛି ନା ସେମାନେ ନାଲି ପତାକା ମାରିଛନ୍ତି ନା ତା ଦେହରେ କିଛି କ୍ୟାମେରା ବ୍ୟବସ୍ଥା ଅଛି ନା ସ୍କାନର ବ୍ୟବସ୍ଥା ଅଛି। ଯଦି ସରକାର ଏହାକୁ ହ୍ୱାଇଟ୍ ଭାବରେ ପଇସା ନେବାକୁ ଚାହୁଁଛନ୍ତି ତାହେଲେ ସେଠି ସ୍କାନର ବ୍ୟବସ୍ଥା କରନ୍ତୁ ସ୍କାନର ଲଗାନ୍ତୁ ଲୋକମାନେ ଯୋଉମାନେ ଯାଉଛନ୍ତି ରୟାଲିଟି ଦେଉଛନ୍ତି ସେମାନେ ସ୍କାନରରେ ଦିଅନ୍ତୁ। ସରକାର ତ କହୁଛନ୍ତି ଡିଜିଟାଲ ସିଷ୍ଟମରେ ସରକାର କହୁଛନ୍ତି ଯେ ଏଇଟା ସୁବିଧା ଯୋଗ କଥାଟା ଭଲ କଥା ଏଇଟା ତ ହ୍ୱାଇଟ୍ ହବ ଲୋକଙ୍କ ପାଖରେ କେତେ ପଇସା କିଏ ଦେଲା ଗଲା ସବୁ ତ ଜଣା ପଡିବ ତେଣୁକରି ବାଲିଘାଟରେ ଲାଗୁ ସ୍କାନର ଲାଗୁ ଆମେ ସେଥିରେ ମନା କରୁନୁ। ବର୍ତ୍ତମାନ ଆଉ ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ଏଠି ମାଇନ୍ସ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ଟାଳଟୁଳ ନୀତି ଅବଲମ୍ବନ କରୁଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରିକି ତାକୁ କାଲି ସେ ଗାଡିକି ଧଇଲେ ସେ ଗାଡିରେ କୌଣସି କାଗଜପତ୍ର ନାହିଁ କିଛି ନାହିଁ ପୁଣି ତାକୁ ନେଇ ଛାଡ଼ିଦେଲେ। ଏଇ ଯୋଉ ଜିନିଷ ପୋଲିସ ଆଉ ମାଇନ୍ସ ବାଲାଙ୍କର ମିଳିତ ଉଦ୍ୟମରେ ବା ସେମାନଙ୍କର ସଂଘବଦ୍ଧ ଭାବରେ ଏମାନେ ପ୍ରିୟାପ୍ରୀତି ତୋଷଣ ନୀତି ଅବଲମ୍ବନ କରିକି ରାଜସ୍ୱ ଲୁଟ କରୁଛନ୍ତି ପ୍ରଶାସନ ସ୍ତରରେ ରାଜସ୍ୱ ଲୁଟ ହଉଛି ଲୋକଙ୍କ ପଇସା ଲୁଟ ହଉଛି ତେଣୁକରି ଲୋକମାନେ ଏ ବିଷୟରେ ନିଶ୍ଚିତ ଭାବରେ କହିବେ। ଏହାକୁ ରୋକିବାକୁ ହେଲେ ସରକାର ଗ୍ରାମବାସୀମାନଙ୍କୁ ଦାୟିତ୍ୱ ଦିଅନ୍ତୁ ଯେ ଗ୍ରାମବାସୀ ଏହାର ଜଗାରଖା କରନ୍ତୁ ଏବଂ ଗ୍ରାମବାସୀ ମଧ୍ୟ ଏକଥାକୁ ଥାନାରେ ଜଣାନ୍ତୁ ଏବଂ ତାପରେ ଥାନାବାଲା ଆସି ସେମାନଙ୍କର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଏହା କରାଯିବା ନିହାତି ଦରକାର କାରଣ ଯୋଉ ଯୋଉ ଅଞ୍ଚଳରେ ସବୁ ବାଲିଘାଟ ଗୁଡା ରହିଛି ସେ ଅଞ୍ଚଳର ଗ୍ରାମବାସୀ ମାନଙ୍କୁ ସେଇ ମୌଜାର ଯେଉଁ ଗ୍ରାମବାସୀ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଉ ସେମାନେ ଜଗାରଖା କରନ୍ତୁ। ଯଦି ଆପଣଙ୍କ ପାଖରେ ପୋଲିସ ପ୍ରଶାସନ କମ୍ ରହୁଛନ୍ତି ଆପଣ ମାଇନ୍ସ ଅଫିସର କମ୍ ଅଛନ୍ତି ମାଇନ୍ସ ଅଧିକାରୀ କମ୍ ରହୁଛନ୍ତି ସେଠି ଲୋକମାନଙ୍କୁ ଦାୟିତ୍ୱ ଦିଆଯାଉ ଲୋକମାନେ ଜଗନ୍ତୁ ରାଜସ୍ୱ ଲୁଟ ନ ହଉ। ଏ ସମ୍ପର୍କରେ ଆମେ ସରକାରଙ୍କୁ ଆଜି ଆପଣଙ୍କ ମାଧ୍ୟମରେ ଜଣାଉଛୁ ଏବଂ ସରକାର ଏହା ବିରୁଦ୍ଧରେ ନିଶ୍ଚିତ ଭାବେ ପଦକ୍ଷେପ ନେବେ ବୋଲି ଆଶା କରୁଛୁ ଯେ
ପ୍ରତାପନଗର ଯେଉଁ କୁଆଖାଇ ନଦୀ ବାଲି ସୈରାତ ଅଛି ତାହାର ଏମଜିକ୍ୟୁ କେମିତି କମାଗଲା, କୋଉ ପ୍ରୋସେସରେ କମାଗଲା, ବିନା ମାଇନିଂ ପ୍ଲାନିଂ ରେ କେମିତି ସେଠି ବାଲି ଉଠିଲା, ବିନା ଟିପିରେ ଶହ ଶହ ଗାଡି କେମିତି ଯାଉଛି, ରାସ୍ତାଘାଟର ସଫେଇ କାହିଁକି ହଉନାହିଁ, ଲୋକମାନେ ପଡୁଛନ୍ତି ପଡିକି ଆକ୍ସିଡେଣ୍ଟ ହଉଛନ୍ତି। ଏବଂ ସ୍କୁଲ ମଧ୍ୟ ପାଖରେ ଅଛି, ପାଖରେ ଆମର ୱାଲମିର ଗୋଟେ ୱାଟରଲ୍ୟାଣ୍ଡ ମ୍ୟାନେଜମେଣ୍ଟର ହଷ୍ଟେଲଟା ବି ରହୁଛି, ଅଫିସ ବି ରହୁଛି ଏବଂ ମା ଧାକୁଲିଙ୍କର ମନ୍ଦିର ପର୍ଯ୍ୟଟନ ଯେହେତୁ ଋତୁ ଚାଲିଛି ତେଣୁକରି ଲୋକଙ୍କ ସମାଗମ ରହିଛି। ଏସବୁ ଭିତରେ ସେମାନେ ନ ମାନି ଦିନ ରାତି ଯଦି ଏଇଭଳି ଭାବରେ ବାଲି ମାଫିଆ ମାନେ ବାଲି ଲୁଟ୍ କରିବେ, ପ୍ରଶାସନ ନୀରବରେ ଶୋଇବ, ସେଥିପାଇଁ ଜନସାଧାରଣ ତାହେଲେ ଏହା ପ୍ରତି ପଦକ୍ଷେପ ନେବେ କି ନାହିଁ ଏ ସମ୍ପର୍କରେ ସରକାର ବିଚାର କରନ୍ତୁ ଏବଂ ପଦକ୍ଷେପ ନେବା ପାଇଁ ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ। এই ভিডিওটি আপনার কেমিতি লাগিলা কমেন্ট করে জানাতু। ধরিত্রী লাইভ র यूट्यूब এবং फेसबुक चैनल को सब्सक्राइब करंतु। अधिक खबर पाई लॉगिन करंतु www.dharitri.com।